ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୁଅ ବା ଝିଅ ଜନ୍ମ ହେବାର ଲକ୍ଷଣ ଗୁଡ଼ିକ ବିଷୟରେ ବତେଇବି। ଯେତେବେଳେ ଜଣେ ମହିଳା ଗର୍ଭବତୀ ହୋଇଥାଏ, ସର୍ବପ୍ରଥମେ ତାଙ୍କର ଏହା ଜାଣିବା ପାଇଁ ଆଗ୍ରହ ହୋଇଥାଏ ଯେ ତାଙ୍କ ପେଟରେ ବଢ଼ୁଥିବା ଶିଶୁ ପୁଅ ନା ଝିଅ। ଯଦିଓ ଆମ ଦେଶରେ ଭ୍ରୂଣର ଲିଙ୍ଗ ନିରୂପଣ କରିବା ଅପରାଧ ଅଟେ, କିନ୍ତୁ ପ୍ରତ୍ୟେକ ମାଆଙ୍କ ଇଚ୍ଛା ହୋଇଥାଏ ଯେ ସେ ଜାଣିପାରନ୍ତି ଯେ ପେଟରେ ଥିବା ଛୁଆ ପୁଅ ଅଛି ନା ଝିଅ, କାରଣ ସେ ଆସିଥିବାକୁ ଥିବା ଛୋଟିଆ ଶିଶୁର ସ୍ୱାଗତ ସେହି ହିସାବରେ କରିପାରିବେ। ଆମ ଦେଶରେ ଆଉ ବିଦେଶରେ ଏମିତି ବହୁତ ମୁରବୀ ଅଛନ୍ତି ଯେଉଁମାନେ ଫେସ୍ ରିଡିଂ ଏବଂ ଶରୀରରେ ହେଉଥିବା ପରିବର୍ତ୍ତନକୁ ଦେଖି ବତେଇ ଦିଅନ୍ତି ଯେ ଗର୍ଭରେ ବଢ଼ୁଥିବା ଶିଶୁ ପୁଅ ହେବ ନା ଝିଅ। ଏହି ଅନୁମାନ ସବୁବେଳେ ସଠିକ୍ ହେବ ବୋଲି କୌଣସି ଗ୍ୟାରେଣ୍ଟି ନୁହେଁ, ବେଳେବେଳେ ଏହା ସଠିକ୍ ହୁଏ ତ କେତେବେଳେ ଭୁଲ ମଧ୍ୟ ହୋଇଥାଏ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଲକ୍ଷଣ ବତେଇବି ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଗର୍ଭରେ ବଢ଼ୁଥିବା ଶିଶୁ ପୁଅ ନା ଝିଅ। କିନ୍ତୁ ଆପଣଙ୍କୁ ଅନୁରୋଧ ଯେ ଏହି ଲକ୍ଷଣ ଗୁଡ଼ିକୁ ଆଧାର କରି କେବେ ବି ଭ୍ରୂଣ ନଷ୍ଟ କରିବାର ଭୁଲ କରିବେ ନାହିଁ, ନଚେତ୍ ବହୁତ ଅସୁବିଧାରେ ପଡ଼ିପାରନ୍ତି। ମୁଁ ଯେଉଁ ଲକ୍ଷଣ ଗୁଡ଼ିକ ବିଷୟରେ ବତେଇବି ତାହା ଅନୁଭବୀ ମୁରବୀ, ସାଇକୋଲୋଜିଷ୍ଟିକାଲ ଷ୍ଟଡି ଏବଂ ବିହେଭିଅରାଲ ଷ୍ଟଡିକୁ ଆଧାର କରି ଅନୁମାନ କରାଯାଇଛି, ତେଣୁ ଏହା ଭୁଲ ଆଉ ଠିକ୍ ହୋଇପାରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମଟି ହେଲା ପେଟର ଆକାର। ପେଟରେ ପୁଅ ଅଛି କି ଝିଅ ଜାଣିବା ପାଇଁ ପେଟର ଆକାର ଉପରେ ଧ୍ୟାନ ଦିଅନ୍ତୁ। ଯଦି ପ୍ରେଗନେଣ୍ଟ ମହିଳାର ପେଟର ଆକାର ଗୋଲ ଏବଂ ବାହାର ପଟକୁ ଫୁଲିଥାଏ ତେବେ ଏହା ପୁଅ ହେବାର ଲକ୍ଷଣ। ସେହିପରି ଯଦି ପେଟର ଆକାର ଚଉଡ଼ା ଅଛି ଏବଂ ଗୋଲେଇ ଅଛି ତେବେ ଏହା ଝିଅ ହେବାର ଲକ୍ଷଣ। ଦ୍ୱିତୀୟଟି ହେଲା ମିଜାଜରେ ପରିବର୍ତ୍ତନ। ଜେନେରାଲ ସାଇକୋଲୋଜି ଏବଂ ବିହେଭିଅରରେ ଛପା ହୋଇଥିବା ଏକ ଗବେଷଣାକୁ ଆଧାର କରି ଏହା କୁହାଯାଇପାରେ ଯେଉଁ ମହିଳାଙ୍କ ପ୍ରେଗନେନ୍ସିର ପ୍ରଥମ 3 ମାସରେ କିଛି କିଛି କଥାରେ ଦୁଃଖ ଅନୁଭବ ହୋଇଥାଏ ବା ପରବର୍ତ୍ତୀ 3 ମାସରେ ଅଧିକାଂଶ କଥାରେ ଦୁଃଖ ଏବଂ ଅନୁତାପ ଅନୁଭବ ହୋଇଥାଏ, ତେବେ ହେବାକୁ ଥିବା ଛୁଆ ପୁଅ ହୋଇପାରେ। ଅନ୍ୟପକ୍ଷେ ପେଟରେ ଝିଅ ଥିଲେ ମାଆମାନେ ମିଳାଜୁଳା ଭାବନା ପ୍ରକାଶ କରିଥାନ୍ତି। ତୃତୀୟଟି ହେଲା ଖାଦ୍ୟରୁ ଘୃଣା ହେବା। ପ୍ରେଗନେନ୍ସି ସମୟରେ ଅନେକ ମହିଳା ପ୍ରଚୁର ପରିମାଣରେ ଖାଦ୍ୟ ଖାଇଥାନ୍ତି, ଆଉ କେତେକ ମହିଳାକୁ ଖାଦ୍ୟରୁ ଘୃଣା ହୋଇଯାଏ। ସାଧାରଣତଃ ଏହି ପରିବର୍ତ୍ତନ ପେଟରେ ଥିବା ଛୁଆର ଲିଙ୍ଗ ଉପରେ ନିର୍ଭର କରିଥାଏ। ଏକ ଗବେଷଣାରୁ ଜଣାଯାଇଛି ଯେଉଁ ମହିଳାମାନଙ୍କୁ ଖାଦ୍ୟରୁ ଘୃଣା ଭାବ ବା ଖାଇ ସାରିବା ପରେ ବାନ୍ତିର ସମସ୍ୟା ବେଶୀ ହୋଇଥାଏ ତାଙ୍କର ହେବାକୁ ଛୁଆ ପୁଅ ହୋଇପାରେ। କାରଣ ଗବେଷଣାରୁ ଜଣାଯାଇଛି ଯେ ଗୋଟିଏ ଝିଅର ଭ୍ରୂଣ ଅପେକ୍ଷା ପୁଅର ଭ୍ରୂଣ ଅଧିକ ଅସୁରକ୍ଷିତ ହୋଇଥାଏ, ତେଣୁ ତାକୁ ଅଧିକ ସୁରକ୍ଷା ଦେବାର ଆବଶ୍ୟକତା ଥାଏ। ଚତୁର୍ଥଟି ହେଲା ବ୍ୟାକିଂ ସୋଡ଼ା ବା ଖାଇବା ସୋଡ଼ା ଟେଷ୍ଟ। ଖାଇବା ସୋଡ଼ାର ବ୍ୟବହାର କରି ମଧ୍ୟ ଆପଣ ଗର୍ଭରେ ଥିବା ଛୁଆର ଲିଙ୍ଗର ଅନୁମାନ କରିପାରିବେ। ଗୋଟିଏ ପାତ୍ରରେ ସକାଳର ପ୍ରଥମ ପରିସ୍ରା ନେବେ, ଏଥିରେ ଗୋଟିଏ ଚାମଚ ବ୍ୟାକିଂ ସୋଡ଼ା ପକାଇବେ। କୁହାଯାଏ ଯଦି ବ୍ୟାକିଂ ସୋଡ଼ା ପକାଇଲା ପରେ ପରିସ୍ରାରେ ଫେଣ କିମ୍ବା ଫୋଟକା ହୁଏ ତେବେ ଗର୍ଭରେ ଝିଅ ଅଛି। ଯଦି ସୋଡ଼ା ପକାଇଲା ପରେ କୌଣସି ପରିବର୍ତ୍ତନ ନ ଆସେ ତେବେ ଗର୍ଭରେ ପୁଅ ଥାଇପାରେ। ପଞ୍ଚମଟି ହେଲା ଚଟପଟା କିମ୍ବା ମିଠା ଖାଇବାର ଇଚ୍ଛା ହେବା। ପ୍ରେଗନେନ୍ସି ସମୟରେ ଯଦି ଜଣେ ମହିଳାକୁ ମିଠା ଅଧିକ ଖାଇବାର ଇଚ୍ଛା ହୁଏ ତେବେ ତାଙ୍କ ପେଟରେ ଝିଅ ହୋଇପାରେ। ଅନ୍ୟପଟେ ଯଦି ତାଙ୍କୁ ଅଧିକ ଖଟା, ଚଟପଟା, ମସଲାଯୁକ୍ତ ଖାଦ୍ୟ ଏବଂ ଲୁଣି ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ ତେବେ ଏହା ପୁଅ ହେବାର ଲକ୍ଷଣ। ଷଷ୍ଠଟି ହେଲା ତ୍ୱଚା ସମ୍ବନ୍ଧୀୟ ସମସ୍ୟା ହେବା। ଏକ୍ସପର୍ଟ ଲୋକମାନେ କୁହନ୍ତି ଯଦି ମହିଳାଙ୍କ ପେଟରେ ପୁଅ ଥାଏ ତେବେ ତାଙ୍କ ଫେସ୍ରେ ବ୍ରଣ, ଏକ୍ନି ଆଦି ସମସ୍ୟା ଅଧିକ ଦେଖାଯାଏ। ଅନ୍ୟପକ୍ଷରେ ଯଦି ମହିଳାଙ୍କର ରୂପ ରଙ୍ଗରେ ନିଖାର ଆସିଥାଏ ତେବେ ଏହା ଝିଅ ହେବାର ଲକ୍ଷଣ। ଏହା ଥିଲା କେତୋଟି ଲକ୍ଷଣ ଯାହାଦ୍ୱାରା ଆପଣ ଅନୁମାନ ଲଗାଇ ପାରିବେ ଯେ ଗର୍ଭରେ ଥିବା ଛୁଆ ପୁଅ ହେବ ନା ଝିଅ। ଏହି ଭିଡିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଭିଡିଓଟି ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଗକୁ ପ୍ରେଗନେନ୍ସି ଏବଂ ହେଲ୍ଥ ସମ୍ବନ୍ଧୀୟ ଭିଡିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।